ଚାଲନ୍ତୁ, ବହୁତ ଦିନ ପରେ ଆପଣଙ୍କୁ ଆଜି ଆମ ବାଡ଼ିର ଭ୍ୟୁ ଦେଖେଇବି। ଆକ୍ଚୁଆଲି କ'ଣ ପରିବା ଫଳୁଛି। ଆଉ ବର୍ଷା ତ ଏବେ ଲାଗିକିରି କଣ୍ଟିନ୍ୟୁଅସଲି ହେଉଛି। ତ ଏଇଟା ଦେଖାଉଛି ଆପଣଙ୍କୁ। ଆପଣ ଝୁଡ଼ଙ୍ଗ ଖାଇଥିବେ, ହେଲେ ସେ ଗଛ କେବେ ଦେଖିନଥିବେ। ତ ଏଇଟା ହେଉଛି ଝୁଡ଼ଙ୍ଗର ଫୁଲଟେ। ଆଉ ଏଇଠି ସବୁ ଝୁଡ଼ଙ୍ଗ ବହୁତ ମାତ୍ରାରେ ଫଳୁଛି। ଆମର ତ ଏବେ ଆଉ ପରିବା ହିଁ କିଣା ହେଉନି। କେବଳ ଆଳୁ ଆଉ ପିଆଜ, ଅଦାକୁ ଛାଡ଼ିଦେଲେ ବାକି ସବୁଗୁଡ଼ା ଏଇଠୁ ଆରେଞ୍ଜ ହେଇଯାଉଛି। ଏଇଠି ଟମାଟୋ ଗଛଟା ହେଇଛି, ବଟ୍ ବିଶେଷ ଫଳିନି, ବଟ୍ ଫୁଲ ଗୁଡ଼ା ଫୁଟିଛି। ଆଉ ଇଏ ବି ସେଇ ଝୁଡ଼ଙ୍ଗ ଗଛ। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ଝୁଡ଼ଙ୍ଗ ଫଳିଛି। ବହୁତ ସାରା ଝୁଡ଼ଙ୍ଗ ଫଳିଛି। ଆଉ ଏଇଠି ଦେଖୁଛି କଖାରୁ ଫୁଲ ଗୁଡ଼ା ବି ଫୁଟିଛି। ଆଉ ଏ ଭଣ୍ଡା ଗଛଟା ମୁଁ କାଲି ଏଇ କିଛି ଦିନ ତଳେ ଲଗେଇଥିଲି, ଆଉ ସେ ସୁନ୍ଦର ଭାବରେ ବଞ୍ଚି ଯାଇଛି। ଆଉ ଭୃସଙ୍ଗ ଗଛ ତ ସେମିତି ଆଜ୍ ୟୁଜୁଆଲ୍ ହରା ଭରା ହେଇକିନା ଅଛି। ଆଉ ଲଙ୍କା ସେଇଠି ଅଛି, ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଲଙ୍କା ପୁରା ପ୍ରଚୁର ମାତ୍ରାରେ ଫଳିଛି। ଯେଉଁ ଗଛକୁ ବି ଦେଖିବେ, ଆଉ ସେଇଥିରେ ଶହ ଶହ ଲଙ୍କା ଫଳିଛି। ଆଉ ବଢ଼ିଆ ରାଗ ଲଙ୍କା ମଧ୍ୟ ଏଇଟା। ଏଠି ବି ବହୁତ ସାରା ଭଣ୍ଡା ମଞ୍ଜି ମୁଁ ଯେହେତୁ ପକେଇଥିଲି, ସବୁ ବଞ୍ଚି ଯାଇଛି। ଆଉ ଏଇଠି ଗୋଟେ ଲେମ୍ବୁ ଗଛ ମରିଯାଇଥିଲା, ମାନେ ପୁରା ଥୁଣ୍ଟା ହେଇଯାଇଥିଲା, ବଟ୍ ଏବେ ବହୁତ ସାରା ପତ୍ର କଅଁଳିଛି। ଆଉ ଏଇଠି କିଛି ପୋଦିନା ପତ୍ର, ମୁଁ ପୋଦିନା ଗଛ ଲଗେଇଛି। ସକାଳୁ ସକାଳୁ ଗୋଲମରିଚ ସହିତ ମୁଁ ସେଇଟାକୁ ଖାଉଛି। ଆଉ ଏଇଠି ଢେର ସାରା ବାଇଗଣ ଗଛ, ଆଉ ଏଠି ବି ଗୋଟେ ଭଣ୍ଡା ଗଛ ଲଗା ହେଇଛି। ଆଉ ଟଗର ଗଛ ତ ଆଜ୍ ୟୁଜୁଆଲ୍ ଯେମିତି ଫୁଲ ଫୁଟେ, ବହୁତ ସାରା ଫୁଲ ଫୁଟିଛି। ସକାଳୁ ସକାଳୁ ଅବଶ୍ୟ ଲୋକମାନେ ତୋଳିକି ନେଇଯାଇଛନ୍ତି, ତଥାପି ଭଲ ଫୁଲ ଫୁଟୁଛି। ତ ଏଇସବୁ ଏମିତି ଅଛି ବାଡ଼ିର ହାଲଚାଲ। Thank you.